ରାଧେ ରାଧେ, ରାଧେ ରାଧେ। ଆଜି ଶୁଭ ସନ୍ଧ୍ୟା। ମୁଁ ଶୁଭ ସନ୍ଧ୍ୟାର ଏଇ ଦୀପାବଳି ପାଳନ କରିବା ପାଇଁ ମୋବାଇଲ ଷ୍ଟାଣ୍ଡ ଧରି ରୁମ୍ ବାହାରକୁ ବାହାରି ଆସିଲି ଓ ତାର ଷ୍ଟାଣ୍ଡ ସହିତ ମୋବାଇଲ ଲଗାଇ ଧୀରେ ଧୀରେ ରେକର୍ଡ଼ିଂ କରିବାକୁ ଲାଗିଲି ଓର ସାଙ୍ଗମାନେ ସହିତ ମନ୍ଦିର ଆଗରେ ଦୀପ, ମହମବତୀ, ଲିଚୁ ସଜାସଜିରେ ଆମେ ମନ୍ଦିରଟାକୁ ବହୁତ ସୁନ୍ଦର ଭାବରେ ସଜେଇଛୁ ଓ ବା ଆମ ମନ୍ଦିର ସାମ୍ନାରେ ଫିଲ୍ଡଟା ବହୁତ ଜାକଜକମରେ ସଜା ଚାଲିଥିଲା ଓ ତା ମଧ୍ୟରେ ବାଣ, ଫଟକା ମଧ୍ୟ ଫୁଟା ଚାଲିଥିଲା। ତା ମଧ୍ୟରେ ଧୂଆଁ ତଳୁ ଉଠି ଉପରକୁ ଆକାଶକୁ ଚାଲି ଯାଉଥିଲା। ଓ କେତେ ସୁନ୍ଦର ଭାବରେ ଆମର ପିଲା ବାଣରେ ନିଆଁ ଲଗେଇ ରନିଂ କରି ପଛକୁ ଫେରି ଆସନ୍ତି ଓ ସେସବୁ ଆଜି ଦୀପାବଳିରେ ଦେଖିବାକୁ ମିଳୁଥିଲା। ତାରି ମଧ୍ୟରେ ମୁଁ ବି ମଧ୍ୟ ଚଲାବୁଲା କରି ଭିଡ଼ିଓଟା କଣ୍ଟିନ୍ୟୁ ଚାଲୁ ରଖିଥିଲି। ସେଇ ଭିଡ଼ିଓ କରୁ କରୁ ଆମର ତାରି ମଧ୍ୟରେ ଖାଇବା ବି ପ୍ରସ୍ତୁତ ହୋଇ ଚାଲିଥିଲା ଓ ଖାଇବାର ପ୍ରସ୍ତୁତ କାର୍ଯ୍ୟକ୍ରମ ଚାଲିଥିଲା। ଭଲ ଭାବରେ ପୁରା ଦିନ ଭଳି ଲାଇଟ୍ ପଡ଼ିଥିଲା। ସେଇ ଦିନ ମଧ୍ୟରେ ଆମର ଯେଉଁ ବାବାଲ ବାବା ଯେଉଁ ବାଣ ଫୁଟୁଥିଲା, ତଳୁ ନେଇ ଆକାଶରେ ଛାଡ଼ିଦେଲା ଭଳିଆ ବାଣ ଆଣିଥିଲେ ସାଙ୍ଗମାନେ। ତା ସାଙ୍ଗକୁ ହୋଇ, ତା ସାଙ୍ଗକୁ ବଡ଼ ବୋମା ସବୁ ଏକେଇ ସାଥେ ଫୁଟୁଥିଲା ଓ ଦେଖିଲେ ବହୁତ ଆନନ୍ଦ ସହକାରେ ପିଲାମାନେ ନିଜ ନିଜ ଭିତରେ କଥାବାର୍ତ୍ତା ଚାଲିଥିଲା ଓ ହୋଇ ବି ଲଗା ଚାଲିଥିଲା। ନନା ବି ପୂଜା ମନ୍ଦିରର କରି ଚାଲିଥିଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଉଡ଼ାଜାହାଜ ତଳୁ ଥାଇ ଉପରକୁ ଉଡ଼ାଜାହାଜ ଉଠିବ ଆଉ ଧୀରେ ଧୀରେ ସେଇ ଉଡ଼ାଜାହାଜଟି, ଉଡ଼ାଜାହାଜ ନିଆଁ ଲଗେଇଲେ ଉପରକୁ ଉଠିବ। ସେଇ ଉଡ଼ାଜାହାଜରେ ନିଆଁ ଲଗା ହେଲା ଆଉ ତାକୁ ଏମିତି ଭାବରେ ଉଡ଼ାଜାହାଜ ଉପରକୁ ଉଠିବା ପାଇଁ। ଆପଣ ଭାବୁଥିବେ, ଉଡ଼ାଜାହାଜ କ'ଣ ନିଆଁ ଲଗେଇଲେ ଉଠିବ? ନାଇଁ ନାଇଁ, ଉଡ଼ାଜାହାଜ ନି, ଉଡ଼ାଜାହାଜ ଭଳିଆ ଉଡ଼ିଲା ଭଳିଆ ଉଡ଼ାଜାହାଜ ନିଆଁ ଲଗେଇଲେ ସେଟା ଉପରକୁ ହାୱାରେ ଉଡ଼ିବ ଧୀରେ ଧୀରେ। ଦେଖିବେ, ଏଇ ଆମ ହାତ ପାଆନ୍ତାରେ ସେ ଅଛି। ବର୍ତ୍ତମାନ ଆକାଶ ଉପରକୁ ଉଠିବାକୁ ଚେଷ୍ଟା କରିବ। ଆପଣମାନେ ଲକ୍ଷ୍ୟ ଦେଇଥିବେ, ଭିଡ଼ିଓକୁ ଦେଖି ପୁରା ଦେଖୁଥିବେ, ଶେଷ ଯାଏ ଦେଖିବେ। ଭିଡ଼ିଓ ଟିକିଏ ଦେଖି ଆଗକୁ ଚାଲି ନଯିବେ। ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ମଜାଦାର ଭିଡ଼ିଓ। ଆପଣମାନେ ଆଗକୁ ଯାଆନ୍ତୁନି, ଏଇ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଏଇ ଦେଖନ୍ତୁ, ଆମ ଆଖି ଠାରୁ କେତେ ଦୂରରେ ଆକାଶ ଉପରକୁ ଉଡ଼ି ଯାଉଛି। ଧୀରେ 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 ଆମ ଆଖିରୁ ଅଦୃଶ୍ୟ ହୋଇଯିବ ଏଇ ଉଡ଼ାଜାହାଜଟି। ଦେଖନ୍ତୁ, ଉଡ଼ାଜାହାଜଟି ତାର ଗତିପଥ ବିଧରେ ସେ ଉପରକୁ ଚାଲିଗଲା। ଆମେ ବର୍ତ୍ତମାନ ଅନ୍ୟ ଦିଗକୁ ଚାଲିଲୁ। ଅନ୍ୟ ଦିଗରେ ଦେଖ, ମନ୍ଦିରର ବହୁତ ଭଲ ଭାବରେ ମନ୍ଦିରଟା ଦେଖନ୍ତୁ, ଏଇ ମନ୍ଦିର ବହୁତ ଭଲ ଭାବରେ ସଜା ହେଇଛି ଆଉ ମୁଁ ବି ଫଟୋ ଉଠାଉଥିଲି। ରାଧେ ରାଧେ।